ଗୋଟେ କଥା କହିବି ଭାଇ, ଲାଇଫରେ କେବେ ସିନ୍ସିୟରଲି ଲଭ୍ କରିବନି ଭାଇ। ବହୁତ ପସ୍ତିବା ଲାଗି ଏମିତି ଗୋଟେ ଗୋଟେ ଟାଇମ୍ ଆସିବ, ଏମିତି ଗୋଟେ ଗୋଟେ ଜାଗାରେ ସେମାନେ ଛାଡ଼ି ଦେଇ ପଳେଇବେ ଯେମିତି ସେମିତି କେହି ତୁମକୁ ଚିହ୍ନି ବି ନାହାନ୍ତି କି କେହି ଦେଖ ମାନେ ଏଇଠୁ ସେମାନେ ପୁରା କାଢ଼ିଦେବେ। କେତେ କାଢ଼ିଦେବେ ଏମିତି ଟାଇମ୍ରେ ସେ ଫେର କେମିତି ତୁମେ ଜାଣିବ କେମିତି କୁହନି? ସେ ଆଉ କାହାକୁ ଭଲ ପାଉଛି, ଆଉ ସିଏ ଏବେ ରିଲେସନସିପ୍ରେ ଆଉ କାହା ସହ ରହୁଛି, ଆଉ କାହାକୁ ଭରସା ଯୋଗ୍ୟ ଦେଉଛି, ଏମିତି କହିକି ତୁମକୁ ଧୀରେ ଧୀରେ ସବୁରୁ ବ୍ଲକ୍ କରିଦେବେ। ସବୁରୁ ଆଗେ ଫାଷ୍ଟ ଇନଷ୍ଟାରୁ ବ୍ଲକ୍ ହେବ, ତାପରେ ଚାଟିଂ, ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଅପ୍, ସବୁ କଲ୍, ସବୁ ଭାଇ ସବୁରୁ ତୁମକୁ ବ୍ଲକ୍ କରିଦେବେ। ସେବେ ତୁମକୁ ଲାଗିବ ମାନେ ନା ଏକୁଲ ହେଇପାରୁନି, ନା ମୁଁ ସେକୁଲ ହେଇପାରୁନି। ଯଦି ମୁଁ ବି ତା ଟାଇମ୍ ପାସ୍ କରିଥାନ୍ତି ତାହେଲେ ମୁଁ ବି ଆଜି ଖୁସିରେ ରହିଥାନ୍ତି। ଏରକ ଟାଇମ୍ରେ ସେମାନେ ଛାଡ଼ି ଦେଇ ପଳେଇବେ ନା, ସିଏ ତ ଭାଇ ବହୁତ ଖୁସିରେ ରହିବ। ବାକି ଆମେମାନେ ଯେମିତି କାନ୍ଦିବା ନା, ଆମ ଲୁହ କାହାରି ଆଗରେ ବି ଆମେ ଦେଖେଇ ପାରିବାନି। କାହାକୁ ଦେଖେଇବା କ'ଣ କହିବା? ଯେ ଦେଖ ଆମକୁ ସେ ଛାଡ଼ି ଦେଇ ପଳେଇଲା, ଆମେ ତା ପାଇଁ କାନ୍ଦୁଛୁ। ଆମର ବାପା ମା ଅଛନ୍ତି, ବାପା ମା ମାନେ ଦେଖିଲେ କ'ଣ କହିବେ କୁହନା ଭାଇ? ଲାଇଫ୍ର ଆଉ ଗୋଟେ କହିବି ସତ କଥା, ମାନେ କେବେ ରିଲେଟିଭ୍ରେ ଭଲ ପାଇବନି। ଏକ ତା ଘରେ ବି ରାଜି ହେଉନଥିବେ କି ତୋ ଘରେ ବି ରାଜି ହେଉନଥିବେ। ଆଉ ଯଦି ରାଜି ହେଲେ ନା, କଥା ବହୁତ ବିଗିଡ଼ିବ। ନା ସେତେକୁ ଯଦି ନ ରାଜି ବି ହେଇକି ଯଦି ପଳେଇ ବି ଯିବ, ତାହେଲେ ନା ତା ଘରେ ଶାନ୍ତି ରହିବେ, ନା ତୁମ ଘରେ ଶାନ୍ତି ରଖିବା ପାଇଁ ଦେବେ। ନା ତୁମେ ତୁମ ବାପା ମାଆକୁ ହରାଇବ, ସିଏ ତା ବାପା ମାଆକୁ ହରାଇବ। ଏମିତି କିଛି କାମ କରନି ଯେମିତି ତାଙ୍କ ଘର ଲୋକ ବି ମାନେ କଷ୍ଟ ପାଇବେ। ହେଲେ ଲାଇଫ୍ର ଏମିତି କିଛି କାମ କର ଯେମିତି ତୁମ ବାପା ମାଆ ତୁମକୁ ଭଲ ପାଇବେ। ଲଭ୍ ମ୍ୟାରେଜ୍ କର, କିଛି ନାହିଁ। ଭରସା କରିବା ଲୋକ, ମାନେ ଯିଏ ତୁମେ ଭାବୁଥିବ ନା ଇଏ ମୋ ଭରସା ଯୋଗ୍ୟ ଲୋକ, ତାକୁ ହିଁ ଭଲ ପାଅ, ତାକୁ ହିଁ ମ୍ୟାରେଜ୍ କର। ଦେଖିବ ଭାଇ ବହୁତ ହାପିରେ ରହିବ, ତୁମେ ବହୁତ ହାପିରେ ରହିବ। ଏମିତି ଗୋଟେ ମୁଡ଼ ଆସିବ, ତୁମ ଦୁଃଖରେ ବି ସେମାନେ ଠିଆ ହେବେ, ତୁମ ସୁଖରେ ବି ଠିଆ ହେବେ, ତୁମ ଆଗରେ ସେମାନେ ଠିଆ ହେବେ। ତା ଘର ଲୋକ ବି ଯଦି ଏତେ ସବୁ ହବ ପରେ ବି ତା ଘର ଲୋକ ନିହାତି ତୁମ କଥା ମାନିବେ। ହେଲା ଆଗେ ଭାଇ, ଆଗେ ଦେଖ ତୁମେ ଘର ଲୋକକୁ ପଚାର, ହେଲା କି ଘର ଲୋକକୁ ପଚାରିବ ଯେ ଭାଇ